ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ନମସ୍କାର। ସୁନ୍ଦରଗଡ଼ରୁ ପ୍ରସାରିତ ହେଉଥିବା କ୍ଲାସ୍ 9 ଓଡ଼ିଆ ଭର୍ଚୁଆଲ କ୍ଲାସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଶକ୍ତି ଓ ଜ୍ଞାନ ପ୍ରବନ୍ଧର ପ୍ରଥମ ଭାଗ ଅଧ୍ୟୟନ କରିଥିଲେ। ଆଜି ତାର ଦ୍ୱିତୀୟ ଭାଗକୁ ଅଧ୍ୟୟନ କରିବା ଏବଂ ଏହି ଶକ୍ତି ଓ ଜ୍ଞାନ ପ୍ରବନ୍ଧର ଯେଉଁ ଲେଖକ ଭୁବନେଶ୍ୱର ବେହେରାଙ୍କ ବିଷୟରେ ଆଗରୁ ଆମେ ପଢ଼ିଥିଲେ, ଆଜି ଯାହା ସବୁ ଆଗରୁ ଆମେ ପଢ଼ିଥିଲେ ତାକୁ ଟିକେ ମନେ ପକେଇବା, ତାପରେ ଆମେ ବିଷୟବସ୍ତୁ ନିକଟକୁ ଯିବା। ବର୍ତ୍ତମାନ ସ୍ମାର୍ଟ ବୋର୍ଡ ନିକଟକୁ ଆମେ ଯିବା। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା, ଯିଏକି ଏହି ପ୍ରବନ୍ଧ ଶକ୍ତି ଓ ଜ୍ଞାନର ଲେଖକ, ସେ ଆମେ ପଢ଼ିଥିଲେ ଆଗରୁ। ସେ 1917 ମସିହା କଳାହାଣ୍ଡି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଗାଳ୍ପିକ ଲଳିତ ନିବନ୍ଧକ ଭାବରେ ସୁପରିଚିତ। ସେ ଥିଲେ ଆମର NIT ରାଉରକେଲା NIT ର ଅଧ୍ୟକ୍ଷ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଲପତି। ଅତି ସୁନ୍ଦର ଭାବରେ ଶକ୍ତି ଓ ଜ୍ଞାନ ପ୍ରବନ୍ଧରେ ସେ ଶକ୍ତି ଓ ଜ୍ଞାନର ସମନ୍ୱୟରେ କିଭଳି ଭାବରେ ରାଷ୍ଟ୍ରର ଉନ୍ନତି ସାଧନ କରିହେବ ଏବଂ ଶକ୍ତି ଓ ଜ୍ଞାନର ମୌଳିକ ତତ୍ତ୍ୱକୁ ସୁନ୍ଦର ଭାବରେ ଏଠାରେ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଆଗରୁ ପିଲାମାନେ ଆମେ ଯାହା ସବୁ ପଢ଼ିଥିଲେ ପ୍ରଥମ ଭାଗରେ ତାକୁ ଟିକେ ମନେ ପକେଇବା, ତାପରେ ଆମେ ବିଷୟବସ୍ତୁକୁ ଯିବା। ଆମେ ପୂର୍ବ ଭାଗରେ ପଢ଼ିଥିଲେ ଯେ ଜୀବ ଜଗତରେ ନିଜକୁ ସବୁବେଳେ ଶ୍ରେଷ୍ଠ ଜୀବ ମନେ କରୁଥିବା ମଣିଷ କ'ଣ କରୁଛି ନା ଚିରଦିନ ଦୁର୍ବଳ ଉପରେ ଅତ୍ୟାଚାର କରି ଆସୁଛି। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ବେଙ୍ଗର ଉଦାହରଣ ଦେଇ ବେଙ୍ଗକୁ କିଭଳି ଭାବରେ ବିଦ୍ରୂପ କରାଯାଇଛି ଏବଂ ବେଙ୍ଗ କିଭଳି ସ୍କୁଲରେ ପାଠ ପଢୁଥିବା ଚାହାଳି ସ୍କୁଲ ପିଲା, କଲେଜ ଛାତ୍ର ବେଙ୍ଗର ଗୋଡକୁ କ'ଣ କରୁଛନ୍ତି ନା ରୋଷ୍ଟ କରି ତାର ଗୋଡକୁ କ'ଣ କରୁଛନ୍ତି ନା ବିଭିନ୍ନ ବିଜ୍ଞାନଗାରରେ ଛାତ୍ରଛାତ୍ରୀ ମାନେ ତାକୁ କ'ଣ କଟା ଯାଉଛି ଏବଂ ବିଭିନ୍ନ ରେଷ୍ଟୁରାଣ୍ଟ ମାନଙ୍କରେ ବେଙ୍ଗର ଗୋଡକୁ ରୋଷ୍ଟ କରି ବ୍ୟଞ୍ଜନ କରାଯାଉଛି। ସେ ବିଷୟ ଆମେ ପଢିଥିଲେ। ତାପରେ ଛୋଟ ଛୁଆମାନେ କିଭଳି ବେଙ୍ଗକୁ ଦେଖିଲା ମାତ୍ରେ ଆଘାତ କରୁଛନ୍ତି, କେଞ୍ଚୁଛନ୍ତି, ସେ ବିଷୟରେ ଆମେ ପଢିଥିଲେ। ପିଲାମାନେ, ବର୍ଷା କାଳରେ ବେଙ୍ଗ ଯୋଉ ନିଜକୁ ସାରୁ ଗଛ ତଳେ ରଜା କହୁଥିଲା, ସେ ପ୍ରସଙ୍ଗ ମଧ୍ୟ ଆମେ ପଢିଥିଲେ। ଏହି ଶକ୍ତି, ଏ ଯୋଉ ପାଶବିକ ଶକ୍ତି କିଭଳି ନିଷ୍ଠୁର ଶକ୍ତି, ସେ ବିଷୟରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଥିଲେ। ସୃଷ୍ଟିର ଶ୍ରେଷ୍ଠ ଜୀବ ବୋଲି ନିଜେ ନିଜକୁ ପ୍ରଶଂସା କରୁଥିବା ମଣିଷ ଚିରଦିନ ଦୁର୍ବଳ ଉପରେ ଅତ୍ୟାଚାର ପ୍ରସଙ୍ଗ ବର୍ଣ୍ଣନା ସହିତ ଦ୍ରୌପଦୀ ଏବଂ ଦ୍ରୌପଦୀର ଯୋଉ ବସ୍ତ୍ର ବିବସନା କଥା ବର୍ଣ୍ଣନା କରାଯାଇଛି, ସେହିଭଳି ବାଂଲାଦେଶର ନାରୀମାନଙ୍କର କଥା ମଧ୍ୟ ଆମେ ସେଇ ପ୍ରସଙ୍ଗରେ ପଢିଥିଲେ। ମଣିଷ ଏହି ପାଶବିକ ଶକ୍ତିକୁ ସମ୍ମାନ ଦେଇ ଆସିଛି। ଯେମିତି ରାବଣ ଠାରେ ସବୁ ଦେବତା ମାନେ କ'ଣ ହୋଇଛନ୍ତି ନା ରାବଣ ଠାରେ ତାର ଆଳଟ ଚାମର କରିଛନ୍ତି। ପାଶବିକ ଶକ୍ତି ମାନେ କ'ଣ ପିଲାମାନେ? ପାଶବିକ ଶକ୍ତି ହଉଛି ନିଷ୍ଠୁର ବା ପଶୁ ଶକ୍ତି। ଅଗ୍ନି ଓ ପବନକୁ ଆମେ ଦେବତା ରୂପେ କ'ଣ କହୁଛୁ ନା ଅଗ୍ନି ଯେତେବେଳେ ଘର ଦ୍ୱାରକୁ ଜାଳି ଦେଇଥିବା ଧ୍ୱଂସ କରିବା କଥା ଉଠିଥିଲା, ସେତେବେଳେ ଅଗ୍ନିକୁ ଆମେ କ'ଣ କରୁଛୁ ନା ସ୍ରୋତ ମାଧ୍ୟମରେ ତାଙ୍କୁ ଶାନ୍ତ କରୁଛୁ। ଏହି ସବୁ ପ୍ରସଙ୍ଗକୁ ଆମେ ପାଠ କରିଥିଲେ। ଆଜି ଆମେ ତାର ଦ୍ୱିତୀୟ ଭାଗକୁ ଯିବା। ଦୁର୍ବଳକୁ ରକ୍ଷା କରିବା ତଥା ସାହାଯ୍ୟ କରିବା ପ୍ରତ୍ୟେକଙ୍କ କର୍ତ୍ତବ୍ୟ ବୋଲି ଆମର ପୂର୍ବପୁରୁଷ ମାନେ କହିଛନ୍ତି। ଆମେ ଜାଣିଛୁ ଆମର ପୂର୍ବପୁରୁଷ ମାନେ କହିଛନ୍ତି ଯେ ଦୁର୍ବଳକୁ ରକ୍ଷା କରିବା, କିନ୍ତୁ ସେମାନେ ଦୁର୍ବଳତାକୁ ପ୍ରଶ୍ରୟ ଦେଇନାହାନ୍ତି। ଦୁର୍ବଳତାକୁ ସେମାନେ ପ୍ରଶ୍ରୟ ଦେଇନାହାନ୍ତି ବା ଗ୍ରହଣ କରିନାହାନ୍ତି, ବରଂ ସ୍ପଷ୍ଟ ଭାବରେ ନିନ୍ଦା କରି ଘୋଷଣା କରିଛନ୍ତି ଯେ ବଳହୀନ ଦ୍ୱାରା ଏ ଆତ୍ମା ପ୍ରାପ୍ୟ ନୁହେଁ। ସେମାନେ ଘୋଷଣା କରୁଛନ୍ତି ଯେ ବଳହୀନ ଦୁର୍ବଳ ଦ୍ୱାରା ଏ ଆତ୍ମା ପ୍ରାପ୍ତ ହେବ ନାହିଁ। ଶକ୍ତିର ଆହରଣ ସଞ୍ଚୟ ଆମର ଧ୍ୟେୟ ହେବା ଉଚିତ। ଧ୍ୟେୟ ଶବ୍ଦର ଅର୍ଥ କ'ଣ? ଏଠାରେ ଧ୍ୟେୟ ଶବ୍ଦ ଦେଖିପାରୁଥିବ ପିଲାମାନେ। ଧ୍ୟେୟ ଶବ୍ଦ କହିଲେ କ'ଣ? ଧ୍ୟେୟ ଶବ୍ଦର ଅର୍ଥ ହେଉଛି ସ୍ମରଣୀୟ ବା ଆଲୋଚନୀୟ ବିଷୟ। ଏଠାରେ କୁହାଗଲା ଯେ ଶକ୍ତିର ଆହରଣ ସଞ୍ଚୟ ଆମର ଧ୍ୟେୟ ହେବା ଉଚିତ। କହିବା ସଙ୍ଗେ ସଙ୍ଗେ ଶକ୍ତି ଯେପରି ପାଶବିକ ଶକ୍ତିର ରୂପ ନେଉନି, ସେଥିପାଇଁ ଜ୍ଞାନର ଆବଶ୍ୟକତା ଏଠାରେ ସୂଚାଇ ଦେବାକୁ ଯାଇ ପ୍ରବନ୍ଧ ଅତ୍ୟନ୍ତ ସୁନ୍ଦର ଭାବରେ ବିଭିନ୍ନ ପୌରାଣିକ ଆଖ୍ୟାର ଉଦାହରଣ ମଧ୍ୟ ଦେଇଛନ୍ତି। ଏ ଯୋଉ ଶକ୍ତି, ଏ ଶକ୍ତି କ'ଣ ନା ବେଳେବେଳେ ଜ୍ଞାନର ଆବଶ୍ୟକତା ଅଭାବରୁ ଏହି ଶକ୍ତି ପାଶବିକ ଶକ୍ତିର ରୂପ ନେଇଥାଏ। ପାଶବିକ ଶବ୍ଦର ଅର୍ଥ ହେଉଛି ନିଷ୍ଠୁର ବା ପଶୁ ଶକ୍ତି। ତ ଏଠାରେ କୁହାଗଲା ଯେ ଶକ୍ତିର ଆହରଣ ସଞ୍ଚୟ ଆମର ଧ୍ୟେୟ ହେବା ଉଚିତ ବୋଲି କହିବା ସଙ୍ଗେ ସଙ୍ଗେ ଏ ଶକ୍ତି ଯେପରି ପାଶବିକ ଶକ୍ତିର ରୂପ ନ ନିଏ, ସେଥିପାଇଁ ଜ୍ଞାନର ଆବଶ୍ୟକତା ସୂଚାଇ ଦେବାକୁ ଯାଇ ଯେଉଁ ଆଦର୍ଶର ଇଙ୍ଗିତ ଦେଇଛନ୍ତି ପୃଥିବୀର ଅନ୍ୟତର ତାହାର ପଟାନ୍ତର ନାହିଁ। ପଟାନ୍ତର ଶବ୍ଦର ଅର୍ଥ କ'ଣ? ତୁଳନା। ପଟାନ୍ତର କହିଲେ ହେଉଛି ତୁଳନା। ତୁଳନା ବା ଉପମା। ଉପମା ବୋଲି ମଧ୍ୟ ଆମେ ଏଠାରେ କହିପାରିବା। ଉପମା।
ତେଣୁ ଏଠାରେ ସୁନ୍ଦର ଭାବରେ କୁହାଯାଇଛି ଯେ ଦୁର୍ବଳକୁ ରକ୍ଷା କରିବା ତଥା ସାହାଯ୍ୟ କରିବା ପ୍ରତ୍ୟେକଙ୍କ କର୍ତ୍ତବ୍ୟ ବୋଲି ଆମେ ଜାଣିଛେ, ଆମର ପୂର୍ବପୁରୁଷମାନେ କହିଛନ୍ତି। କିନ୍ତୁ ସେମାନେ ଦୁର୍ବଳତାକୁ କେତେବେଳେ ହେଲେ ପ୍ରଶ୍ରୟ ଦେଇ ନାହାନ୍ତି, ବରଂ ସ୍ପଷ୍ଟ ଭାବରେ ନିନ୍ଦା କରି ଘୋଷଣା କରିଛନ୍ତି ଯେ ବଳହୀନ ଦ୍ୱାରା ଏ ଆତ୍ମା ପ୍ରାପ୍ୟ ନୁହେଁ। ଶକ୍ତିର ଆହରଣ ସଞ୍ଚୟକୁ ଆମେ କଣ କରିବା ନା ଧ୍ୟେୟ କରିବା, ତାକୁ ସ୍ମରଣ କରିବା। ସଙ୍ଗେ ସଙ୍ଗେ ଶକ୍ତି ଯେପରି ପାଶବିକ ଶକ୍ତିର ରୂପ ନେବ। ଏ ଶକ୍ତି କେତେବେଳେ ପାଶବିକ ଶକ୍ତିର ରୂପ ନେବ? ଜ୍ଞାନର ଅଭାବରେ ଏ ଶକ୍ତି ପାଶବିକ ଶକ୍ତିର ରୂପ ନେବ। ତେଣୁ ସେ ପ୍ରତି ସେଇ ବିଷୟରେ ପ୍ରାବନ୍ଧିକ ଅତି ସୁନ୍ଦର ଉଦାହରଣ ମାଧ୍ୟମରେ ଏଠାରେ ବଶିଷ୍ଠ ବିଶ୍ୱାମିତ୍ରଙ୍କର ଉଦାହରଣ ପୌରାଣିକ ଆଖ୍ୟା ଦେଇ ସୁନ୍ଦର ଭାବରେ ଏହି ପ୍ରବନ୍ଧଟିକୁ ବର୍ଣ୍ଣନା କରିଛନ୍ତି। ପୁରାଣର କାହାଣୀ ମାନଙ୍କ ମଧ୍ୟରେ ସେମାନେ ଆମକୁ ଏସବୁ ଆଦର୍ଶ ଶିକ୍ଷା ଦେଇଯାଇଛନ୍ତି। ପୁରାଣ କାହାଣୀରେ ଆମେ ଯଦି ଦେଖିବା ଏ ଶକ୍ତି କିଭଳି ଜ୍ଞାନର ଅଭାବରେ ପାଶବିକ ଶକ୍ତିର ରୂପ ନେଇଛି ସେ ବିଷୟରେ ଜାଣିପାରିବା ଯଦି ଆମେ ପୌରାଣିକ ଆଖ୍ୟା ଗୁଡ଼ିକୁ ଜାଣିବା। ବିଶ୍ୱାମିତ୍ରଙ୍କର ସାଧନାର କାହାଣୀ କାଳ୍ପନିକ ହୋଇପାରେ। ବିଶ୍ୱାମିତ୍ର ଋଷି ଯିଏକି ରାମଙ୍କୁ ଧନୁର୍ବିଦ୍ୟା ଜ୍ଞାନ କରିଥିଲେ, ଧନୁର୍ବିଦ୍ୟା ପ୍ରଦାନ କରିଥିଲେ, ସେ ବିଶ୍ୱାମିତ୍ରଙ୍କର କାହାଣୀକୁ ଏଠାରେ ପ୍ରାବନ୍ଧିକ ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଏ ଆଦର୍ଶ ଗୋଟେ ସୁନ୍ଦର ପ୍ରତୀକ, ଏଠାରେ ତାର ସାଧାରଣ ବର୍ଣ୍ଣନା ପ୍ରାସଙ୍ଗିକ ହେବ ନାହିଁ। ତଥାପି ରାଜା ବିଶ୍ୱାମିତ୍ର କଣ କଲେ ନା ତାଙ୍କର ସୈନ୍ୟ ଦଳ ଧରି ବାହାରି ପଡ଼ିଲେ ଦିଗ୍ବିଜୟ କରିବା ପାଇଁ। ସୈନ୍ୟମାନେ ଯେତେବେଳେ ଶ୍ରାନ୍ତ ଶବ୍ଦର ଅର୍ଥ ଏଠାରେ ଦେଖ, ଶ୍ରାନ୍ତ କହିଲେ କଣ ନା ଶ୍ରାନ୍ତ ମାନେ କ୍ଳାନ୍ତ ହୋଇଯାଇଥିବାରୁ, ପରିଶ୍ରମ କରିବାରୁ କଣ କ୍ଳାନ୍ତ ହୋଇଯାଇଛନ୍ତି, ପରିଶ୍ରମରୁ କ୍ଳାନ୍ତ। ଶ୍ରାନ୍ତ ଏବଂ କ୍ଳାନ୍ତ ଏଠାରେ ଦୁଇଟି ଅଛି। ଶ୍ରାନ୍ତ ଶ୍ରମଯୁକ୍ତ ପରିଶ୍ରମ ଯୋଗୁଁ ହାଲିଆ ହୋଇପଡ଼ିବା। ଶ୍ରାନ୍ତ ଶବ୍ଦର ଅର୍ଥ ହଉଛି ଶ୍ରମଯୁକ୍ତ ପରିଶ୍ରମ କରିବାରୁ ହାଲିଆ ହୋଇପଡ଼ିବା। କାଳ୍ପନିକ କଣ ମନଗଢା। ଏ ଯୋଉ ପୌରାଣିକ କାହାଣୀ ଏଟା ମନଗଢା ନୁହେଁ, ଏଥିରେ କିଛି ସତ୍ୟତା ଅଛି। ତେଣୁ ଏଠାରେ କୁହାଯାଉଛି ଏଇ ପୌରାଣିକ ଆଖ୍ୟା ମାଧ୍ୟମରେ, ଏଇ ପୌରାଣିକ କାହାଣୀ ମାଧ୍ୟମରେ କିପରି ଆମେ ଶକ୍ତି ଏବଂ ଜ୍ଞାନର ସମନ୍ୱୟ ଘଟିପାରିବା ସେ ବିଷୟରେ ଆମେ ଜାଣିପାରିବା। ତେଣୁ ଏଠାରେ କୁହାଯାଇଛି ଯେ ପ୍ରତାପୀ ରାଜା ବିଶ୍ୱାମିତ୍ର ସୈନ୍ୟବଳ ଧରି ଦିଗ୍ବିଜୟ ବାହାରିଗଲେ। ପୂର୍ବ କାଳରେ କଣ ନା ରାଜା ବିଶ୍ୱାମିତ୍ର ଜଣେ ରାଜା ଥିଲେ, ପରେ ସେ ତପସ୍ୟା କରି ତପସ୍ୱୀ ହେଲେ। ତେଣୁ ବିଶ୍ୱାମିତ୍ର ଦିଗ୍ବିଜୟ କରିବା ପାଇଁ କଣ କଲେ ନା ସେ ବାହାରି ପଡ଼ିଲେ ତାଙ୍କର ସୈନ୍ୟବଳ ଧରି। ଯେତେବେଳେ ତାଙ୍କର ସୈନ୍ୟମାନେ ଶ୍ରାନ୍ତ ଏବଂ କ୍ଳାନ୍ତ ହୋଇଯାଇଥିଲେ, ପରିଶ୍ରମ ଯୋଗୁଁ ହାଲିଆ ହୋଇଯାଇଥିଲେ, ସେମାନେ କଣ କଲେ ନା ବଶିଷ୍ଠଙ୍କର ଆଶ୍ରମକୁ ଦେଖି ସେଠାକୁ ଚାଲିଗଲେ। ଏଟା ବୁଝିପାରିଲ? ସେଇ ସମୟରେ ବଶିଷ୍ଠ ତାଙ୍କର ଆତିଥ୍ୟ ସତ୍କାର କରିବା ପାଇଁ କେବଳ ତାଙ୍କ ପାଇଁ ନୁହେଁ ସାରା ସୈନ୍ୟବଳ ପାଇଁ ବଶିଷ୍ଠ ସୁଖାଦ୍ୟର ଆୟୋଜନ କରିଥିଲେ। ଏବଂ ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ବିଶ୍ୱାମିତ୍ର ରାଜା ଆଶ୍ଚର୍ଯ୍ୟ ହୋଇଗଲେ, କମ ସମୟ ମଧ୍ୟରେ ଏତେ ସୁନ୍ଦର ଖାଦ୍ୟର କିପରି ଭାବେ ଆୟୋଜନ ହୋଇପାରିଲା। ପଚାରି ଜାଣିପାରିଲେ ଯେ ବଶିଷ୍ଠଙ୍କର ଗାଈ କାମଧେନୁ ଯୋଗୀ ତାହା ହିଁ ସମ୍ଭବ ହୋଇପାରିଛି। ଯେତେବେଳେ ବିଶ୍ୱାମିତ୍ର ପଚାରିଲେ ଯେ ଋଷି ପ୍ରବର ଏତେ ସୁନ୍ଦର ଖାଦ୍ୟର ଆୟୋଜନ ଏତେ କମ ସମୟ ଭିତରେ କିପରି ହୋଇପାରିଲା, ତେଣୁ ସେ କହିଲେ ଏଟା ତାଙ୍କର ଯୋଉ ଗାଈ ଥିଲା କାମଧେନୁ, ସେ କାମଧେନୁ ଯୋଗୁ ତାହା ସମ୍ଭବ ହୋଇପାରିଲା। କାମଧେନୁର ଚିତ୍ର ତମେ ଏଠାରେ ଦେଖିପାରୁଥିବ। ଏଇ ହଉଛି କାମଧେନୁ। ସୁଖାଦ୍ୟ କଣ ରୁଚିକର ବା ଉତ୍ତମ ଖାଦ୍ୟ। এই চিত্রটিକୁ তুমি ଦେଖିପାରୁଥିବ ତାଙ୍କର ସୈନ୍ୟ ଦଳକୁ କିପରି ଭାବରେ ଖାଦ୍ୟ ପରିବେଷଣ କରାଯାଇଛି। ଏବଂ ଏ ହେଉଛନ୍ତି ବିଶ୍ୱାମିତ୍ର, ଏ ହେଉଛନ୍ତି ବଶିଷ୍ଠ। ତ ପିଲାମାନେ କାମଧେନୁ କିଏ? এই ଯୋଉ କାମଧେନୁ ଏ ଚିତ୍ରଟି ତମେ ଦେଖିପାରୁଥିବ, ଯାହା ଫଳରେ ଏତେ ସୁନ୍ଦର କମ ସମୟ ମଧ୍ୟରେ ଖାଦ୍ୟର ଆୟୋଜନ ହୋଇପାରିଥିଲା। ଏ କାମଧେନୁ କିଏ? ଏ କାମଧେନୁ ହେଉଛି ଗୋଟେ ଅଲୌକିକ ବା ଗୋଟେ ଦୈବିକ ଗାଈ କହିଲେ ଅତ୍ୟୁକ୍ତି ହବ ନାହିଁ। ଏ କାମଧେନୁ କଣ କରିଛି ନା ଇଏ ସମସ୍ତଙ୍କର ସବୁ ମନବାଞ୍ଛାକୁ ଏ ପୂରଣ କରିଥାଏ। ଏ ସମୁଦ୍ର ମନ୍ଥନରୁ ଜାତ ହୋଇଛି, ଯାହାକି ବଶିଷ୍ଠଙ୍କ ପାଖରେ ଏଇ କାମଧେନୁ ଗାଈଟି ଥିଲା। ଏଇ କାମଧେନୁ ଫଳରେ ସେ ଅତି କମ ସମୟ ମଧ୍ୟରେ ସୁଖାଦ୍ୟର ଆୟୋଜନ କରିପାରିଥିଲେ ବଶିଷ୍ଠ ଋଷି ବିଶ୍ୱାମିତ୍ରଙ୍କ ପାଇଁ। ସମୁଦ୍ର ମନ୍ଥନରୁ ଜାତ ଗାଈ ପୌରାଣିକ ବିଶ୍ୱାସ ଅନୁଯାୟୀ ସେ ସମସ୍ତ ପ୍ରକାର ପ୍ରାର୍ଥନା ପୂରଣ କରିପାରନ୍ତି। ଏ କାମଧେନୁ ସମସ୍ତ ପ୍ରକାର ପ୍ରାର୍ଥନାକୁ ପୂରଣ କରିପାରନ୍ତି, ସମସ୍ତ ପ୍ରକାର ମନବାଞ୍ଛାକୁ ସେ ସିଦ୍ଧ କରିପାରନ୍ତି। ଏହି ଗାଈ ବଶିଷ୍ଠଙ୍କ ନିକଟରେ ଥିଲେ ସେ ନିଜେ ଅଦ୍ଭୁତ କ୍ଷମତା ବଳରେ ଅସଂଖ୍ୟ ସୈନ୍ୟ ସୃଷ୍ଟି କରି କୀର୍ତ୍ତିବୀର୍ଯ୍ୟର ଆକ୍ରମଣକୁ ବ୍ୟର୍ଥ କରିଥିଲେ। এই ଗାଈ ଯେତେବେଳେ ବଶିଷ୍ଠଙ୍କ ପାଖରେ ଥିଲେ, ସେ ଗାଈ ଅସଂଖ୍ୟ ସୈନ୍ୟ ସୃଷ୍ଟି କରି କୀର୍ତ୍ତିବୀର୍ଯ୍ୟ ସହିତ ଯେତେବେଳେ ବଶିଷ୍ଠଙ୍କର ଯୁଦ୍ଧ ହୋଇଥିଲା, ସେ ସମୟରେ ସେ ଗାଈ କଣ କରିଥିଲା ନା କୀର୍ତ୍ତିବୀର୍ଯ୍ୟର ଆକ୍ରମଣକୁ ବ୍ୟର୍ଥ କରିଦେଇଥିଲା ଏବଂ ବଶିଷ୍ଠ ସେଇ ଯୁଦ୍ଧରେ ଜୟଲାଭ କରିଥିଲେ। ପୁନଶ୍ଚ ବିଶ୍ୱାମିତ୍ର ବଶିଷ୍ଠ ବିବାଦରେ ସେ ବହୁ ଯୁଦ୍ଧ ଜାତ କରିଥିବା ବିଷୟ ପୁରାଣରେ ବର୍ଣ୍ଣିତ ହୋଇଛି। এই ଯୋଉ ବିଶ୍ୱାମିତ୍ର ପରବର୍ତ୍ତୀ ସମୟରେ ଆମେ ପଢିବା ଆଗକୁ ବିଶ୍ୱାମିତ୍ର ଏବଂ ବଶିଷ୍ଠ ମଧ୍ୟରେ ଯୋଉ ଯୁଦ୍ଧ ହୋଇଥିଲା, ସେଇ ସମୟରେ ମଧ୍ୟ ଏଇ ଗାଈ କଣ କରିଥିଲା ନା ତା ଅଲୌକିକ ଦୈବିକ ଶକ୍ତି ବଳରେ ଅନେକ ଯୋଦ୍ଧାକୁ ମଧ୍ୟ ଜାତ କରିଥିଲା।
ତେଣୁ ଏଇ ଗାଈଟି ଗୋଟେ ସାଧାରଣ ଗାଈ ନୁହେଁ, ଏ ଗୋଟେ ଦୈବୀ ଶକ୍ତିରେ ପରିପୂର୍ଣ୍ଣ ଗାଈ, ଯାହାକି ଆମର ସମୁଦ୍ର ମନ୍ଥନରୁ ବାହାରିଥିଲା। ନେକ୍ସଟ ଯିବା ପିଲାମାନେ। ଯେତେବେଳେ ବିଶ୍ୱାମିତ୍ର ଜାଣିପାରିଲେ ଯେ ଗାଈ ଫଳରେ, କାମଧେନୁ ଫଳରେ ଏତେ ସୁନ୍ଦର ଖାଦ୍ୟର ଆୟୋଜନ ହେଇପାରୁଛି ଏବଂ ଏଇ ଗାଈ ପାଖରେ କିଛି ଅଲୌକିକ ଶକ୍ତି ଅଛି, ସେତେବେଳେ ରାଜାଙ୍କ ମନରେ ଲୋଭ ଜନ୍ମିଲା। ରାଜା ଲୋଭ କଲେ ଏପରି ଗାଈ କେବଳ ରାଜାଙ୍କର ଧନ ହେବା ଉଚିତ ବୋଲି ସେ କାମଧେନୁକୁ ବଳାତ୍କାର ସଙ୍ଗରେ ନେଇଯିବାକୁ ସୈନ୍ୟମାନଙ୍କୁ ଆଦେଶ ଦେଲେ। ଯେତେବେଳେ ରାଜା ଜାଣିପାରିଲେ ଯେ କାମଧେନୁ ପାଖରେ ଅଲୌକିକ ଶକ୍ତି ଅଛି, ସେ ସମସ୍ତ ମନବାଞ୍ଛାକୁ ପୂରଣ କରିପାରୁଛି, ତେଣୁ ସେ କଣ କଲେ ନା ଏଇ ଗାଈଟି ବଶିଷ୍ଠଙ୍କ ପାଖରେ ନ ବରଂ ଏଇ ଗାଈଟି ତାଙ୍କ ପାଖରେ ରହିବା ଉଚିତ। ତେଣୁ ସେ କଣ କଲେ ନା ବଳପୂର୍ବକ ବଳାତ୍କାରର ସଙ୍ଗେ ଏଇ ଗାଈକୁ ନେଇଯିବା ପାଇଁ ତାଙ୍କର ସୈନ୍ୟ ଦଳକୁ ଆଦେଶ ଦେଲେ। ବଶିଷ୍ଠ ଅତ୍ୟନ୍ତ ଦୁଃଖିତ ହୋଇ ଏ ଅନ୍ୟାୟର ପ୍ରତିବାଦ କଲେ। ବଶିଷ୍ଠ ଯେତେବେଳେ ଜାଣିପାରିଲେ ଯେ ବିଶ୍ୱାମିତ୍ର ଏ ଗାଈକୁ ନେବାକୁ ଚାହୁଁଛନ୍ତି, ସେତେବେଳେ ବଶିଷ୍ଠ କଣ ନା ପ୍ରତିବାଦ କଲେ, କିନ୍ତୁ ଫଳ କିଛି ହେଲା ନାହିଁ। କାମଧେନୁକୁ ଚଲାଇ ସାଙ୍ଗେ ନେଇ ନ ପାରିଲାରୁ ସୈନ୍ୟମାନେ ମାଡ଼ ମାରି ତାର ହାତ ଚାରି ଗୋଡକୁ ବାନ୍ଧି ରଥରେ ପକାଇ ନେଇ ଯିବାକୁ କଣ କଲେ ନା ଉଦ୍ୟମ କଲେ। ଯେତେବେଳେ କାମଧେନୁକୁ ନେବାକୁ ରାଜା କଣ କରୁଥିଲେ ନା ବଳପୂର୍ବକ ସେ କାମଧେନୁକୁ ତାର ଚାରି ଗୋଡକୁ ବାନ୍ଧି ଦେଇ ତାକୁ ନେଲେ। ଗାଈ ପ୍ରତି ଏପରି ଅତ୍ୟାଚାର, ତାର ବିକଳ କ୍ରନ୍ଦନ ବଶିଷ୍ଠ ସମ୍ଭାଳି ପାରିଲେ ନାହିଁ। ଗାଈ ପ୍ରତି ଯୋଉ ଏଇଭଳିଆ ଅତ୍ୟାଚାର, ତାକୁ ସେ ବଶିଷ୍ଠ ସମ୍ଭାଳି ପାରିଲେ। ଆଉ ସେ ଗୋଟେ କୁଶ ମନ୍ତ୍ର କଲେ। କୁଶ ଶବ୍ଦର ଅର୍ଥ ଦେଖ ଏଠାରେ ପିଲାମାନେ। କୁଶ କହିଲେ କଣ? କୁଶ କହିଲେ ଗୋଟେ ଦୁବ ଘାସ, ଆମେ ଯେମିତି ଦୁବ ଘାସ, କୁଶ କହିଲେ କଣ? ଦୁବ, ଏକ ପ୍ରକାର ତୃଣ ବିଶେଷ, ଗୋଟେ ପ୍ରକାର ତୃଣ। ଯଦି ଦୁବ ଘାସ କହିବା ତାହେଲେ ବି ଅତ୍ୟୁକ୍ତି ହବ ନାହିଁ। ତେଣୁ ଯେତେବେଳେ ବଶିଷ୍ଠ କଣ କଲେ, ଦେଖିଲେ ଯେ ତାର ଆକୁଳ କ୍ରନ୍ଦନକୁ ସହି ପାରିଲେ ନାହିଁ, ସେତେବେଳେ ସେ ଗୋଟେ ତାଙ୍କର ତପସ୍ୟା ବଳରେ ଯାହା ସବୁ ସେ ସାଧନ କରିଥିଲେ, ସେତେବେଳେ ସେ ଗୋଟେ କୁଶ ଖଣ୍ଡିଏ, ଗୋଟେ ସାଧାରଣ ଦୁବ ଖଣ୍ଡିଏ ମନ୍ତ୍ରୀ ଦେବା ଫଳରେ ବିଶ୍ୱାମିତ୍ରଙ୍କର ସମୂଳ କଣ ନା ନାଶ ହେଲା ଏବଂ ସେ ନିରସ୍ତ୍ର ହୋଇଗଲେ। ବିଶ୍ୱାମିତ୍ରଙ୍କ ଦ୍ଵାରା, ବଶିଷ୍ଠଙ୍କ ଦ୍ଵାରା ବିଶ୍ୱାମିତ୍ର କଣ ହେଇଗଲେ ନା ନିରସ୍ତ୍ର ହୋଇଗଲେ। ଏଠାରେ ଦେଖ ନିରସ୍ତ୍ର, ନିରସ୍ତ୍ର ଶବ୍ଦର ଅର୍ଥ ହଉଛି ଅସ୍ତ୍ର ଶୂନ୍ୟ। ବିକଳ କ୍ରନ୍ଦନ, ଅତ୍ୟନ୍ତ ଦୁଃଖିତ ହୋଇ ସେ କାମଧେନୁ କ୍ରନ୍ଦନ କଲା, ଯୋଉ କ୍ରନ୍ଦନକୁ ବଶିଷ୍ଠ ସହ୍ୟ କରି ପାରିଲେ ନାହିଁ। ଆଉ ଗୋଟେ କୃଷ କଣ କଲେ, ମନ୍ତ୍ରୀବା ଫଳରେ ସେ କୃଷ ମନ୍ତ୍ରଣ ଦ୍ଵାରା କଣ ହେଲା, ଆମର ବିଶ୍ୱାମିତ୍ର ଯିଏ ରାଜା, ସେ ବିଶ୍ୱାମିତ୍ର କଣ ହେଲେ ନା ନିରସ୍ତ୍ର ହୋଇ ପଡିଲେ। ଏତେ ବଡ ପ୍ରତାପୀ ରାଜା ବିଶ୍ୱାମିତ୍ର ଏପରି ଭାବରେ ହାରି ଲଜ୍ଜା ଅପମାନରେ ସେଠାରୁ ପଳାଇ ଯାଇ ବଶିଷ୍ଠଙ୍କୁ ହରାଇବା ଉଦ୍ଦେଶ୍ୟରେ ଘୋର ତପସ୍ୟା ଆରମ୍ଭ କରିଦେଲେ। ଯେତେବେଳେ ବିଶ୍ୱାମିତ୍ର ବଶିଷ୍ଠଙ୍କ ଠାରୁ ନିରସ୍ତ୍ର ହୋଇଗଲେ, ହାରିଗଲେ, ସେତେବେଳେ ସେ ବହୁତ ଅପମାନର ଶିକାର ହେଲେ ଏବଂ ଅପମାନିତ ହେବାରୁ ସେ କଣ କଲେ ନା ବଶିଷ୍ଠଙ୍କୁ ହରାଇବା ଉଦ୍ଦେଶ୍ୟରେ ଘୋର ତପସ୍ୟା ଆରମ୍ଭ କରିଦେଲେ। ଯଥା ସମୟରେ ସେ ବର ପାଇ ସବୁ ଦେବସର ଏବଂ ବ୍ରହ୍ମସରରେ କଣ ହେଲେ ନା ଭୂଷିତ ହେଲେ। ଯେତେବେଳେ ବିଶ୍ୱାମିତ୍ର ଅପମାନିତ ହୋଇ ଘୋର ତପସ୍ୟା ଆରମ୍ଭ କରିଦେଲେ, ସେତେବେଳେ ସେହି ତପସ୍ୟା ଦ୍ଵାରା କଣ ଲାଭ କଲେ, ଦେବସର ଏବଂ ବ୍ରହ୍ମସର ଲାଭ କଲେ, ଯାହାକି ଏଠାରେ କୁହାଯାଇଅଛି। ଏଠାରେ ଦେଖ, ଦେବସର ଓ ବ୍ରହ୍ମସର ଅଧିକାରୀ ହେଲେ ଓ ପୁଣି ଥରେ ବଶିଷ୍ଠଙ୍କ ପାଖରୁ କାମଧେନୁକୁ ଛଡାଇ ନେବା ଉଦ୍ଦେଶ୍ୟରେ ଆସିଲେ। ଯେତେବେଳେ ପ୍ରଥମ ଥର ସେ ହାରି ଯାଇଥିଲେ କାମଧେନୁକୁ ଛଡେଇ ନେବା ପାଇଁ, କିନ୍ତୁ ଦ୍ୱିତୀୟ ଥର ପୁଣି ସେ ତପସ୍ୟା କରି କାମଧେନୁକୁ ଛଡେଇ ନେବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଏଥର ମଧ୍ୟ ସବୁ ଚେଷ୍ଟା ତାଙ୍କର ବିଫଳ ହୋଇଥିଲା। କିନ୍ତୁ ଏଥର ମଧ୍ୟ ସେ ଯାହା ବି ଚେଷ୍ଟା କରିଥିଲେ କାମଧେନୁକୁ ହାତେଇବା ପାଇଁ, କାମଧେନୁକୁ ନେଇଯିବା ପାଇଁ, ତାଙ୍କର ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ବ୍ରହ୍ମଶ୍ରୀ ବଶିଷ୍ଠଙ୍କ ଦଣ୍ଡରେ ପଡି ବ୍ରହ୍ମସର ମଧ୍ୟ ଲୀନ ହୋଇଗଲା। ବ୍ରହ୍ମଶ୍ରୀ ହୁଏତ ବିଶ୍ୱାମିତ୍ର ହୁଏତ ଦେବସର ବ୍ରହ୍ମସର ପ୍ରାପ୍ତ ହୋଇଥିଲେ, କିନ୍ତୁ ବଶିଷ୍ଠ ଥିଲେ ବ୍ରହ୍ମ ଋଷି। ଯେତେବେଳେ ସେ ବଶିଷ୍ଠଙ୍କ ନିକଟକୁ ଗଲେ, ବ୍ରହ୍ମ ଋଷି ନିକଟକୁ ଗଲେ, ସେତେବେଳେ ବଶିଷ୍ଠଙ୍କର ଯଷ୍ଟିରେ ବଶିଷ୍ଠଙ୍କର କଣ ନା ଦଣ୍ଡରେ, ଦଣ୍ଡ କହିଲେ ବାଡି କହିବା, ଋଷି ମାନଙ୍କ ପାଖରେ ଗୋଟେ ବାଡି ଥାଏ, ହେଲା, ଗୋଟେ ଯଷ୍ଟି ଥାଏ। ବଶିଷ୍ଠଙ୍କର ଦଣ୍ଡରେ ତାଙ୍କର ବ୍ରହ୍ମସର କଣ ହେଇଗଲା, ଲୀନ ହୋଇଗଲା, ତାର କିଛି ମହତ୍ଵ ରହିଲା ନାହିଁ। ବିଶ୍ୱାମିତ୍ର ବୁଝିପାରିଲେ ଯେ ବ୍ରହ୍ମ ତେଜ ସମ୍ମୁଖରେ ପାଶବିକ ଶକ୍ତି କିଛି ନୁହେଁ। ସେ ବୁଝିପାରିଲେ ଯେ ବ୍ରହ୍ମ ଶକ୍ତି
ब्रह्म तेज सम्मुखरे ब्रह्म तेज निकटरे पाशविक शक्ति किछि नुहे। पाशविक शक्ति कौन? पाशविक शक्ति होची पशु शक्ति जोटा को आमे कहूचु निष्ठुर शक्ति बोली आमे जो कहूचु सेटा वशिष्ठଙ୍କ निकटरे तार कोनसी किछि काम कला नाही। तेणु एठारे पिला माने आमे बुझी पारिले जे वशिष्ठ विश्वामित्रଙ୍କର जो अछि आगो को आहुरी आमे पढिबे। वशिष्ठ विश्वामित्रଙ୍କର अष्टम श्रेणी गोटे पाठ अछि तो आगो को देखो कौन होउची कौन तार अंतिम परिणति कौन होउची। से जेतेबेले आहुरी अपमानित हेले एवं ब्रह्मतेज निकटरे विश्वामित्रଙ୍କର जो से कौन कले से समय से राज्यभार अन्य हाथ में समर्पी दे ब्रह्म ज्ञान लाभ आशारे अद्भुत पूर्व तपस्या आरंभ करदे। सेतेबेले से देखिले जे पाशविक शक्ति ब्रह्मतेज निकटरे तार कौन महात्म्यता रहू नाही। सेतेबेले से कौन कले से राज्यभार अन्य हाथ में समर्पी देले। विश्वामित्र राजा थिले से तांकर राज्यभार को अन्य हाथ में समर्पी दे ब्रह्म ज्ञान लाभ आशारे अद्भुत पूर्व तपस्या आरंभ करदेले। काले इंद्रपद नहीं जिबे ए भरे इंद्र कौन कले ना विश्वामित्रଙ୍କର तपस्या को भंग करबा पई। ए चित्रटा को तमे देखि पारथबो। ए चित्र रे विश्वामित्र कौन करछंती? तपस्या करूछंती। विश्वामित्र ए चित्र रे तपस्या करूछंती। आ गोटे नर्तकी नृत्य करछि। से नर्तकी को प्रेरणा करथिले इंद्र। ए नर्तकीटी साधारण नहंती। ये होचंती अप्सरा मेनका। मेनकाଙ୍କ विषय जानथिबो। से जण अप्सरा ए होचंती से मेनका। मेनका कौन कले ना तांकर तपस्या को भंग करबा पई जाइथिले विश्वामित्रଙ୍କ निकटरकू। से कौन कला मेनका को पठाइले। किए पठाइले? इंद्र पठाइले मेनका को। शकुंतलाଙ୍କ जन्म चंडाल त्रिशंकुक विश्वामित्रଙ୍କ स्वर्ग को प्रेरण त्रिशंकु न जज न स्थिति अवस्था नूतन स्वर्ग सृष्टि प्रभृति समस्त को उणा अधिक जना। ये जो पौराणिक आख्या शकुंतला कोठारु जन्म लाभ करिसंती ना विश्वामित्र एवं मेनकाଙ୍କ ओरसरे जन्म लाभ करिसंती। एई विषय पौराणिक आख्या तापरे त्रिशंकु को प्रेरण नूतन स्वर्ग सृष्टि प्रभृति समस्त को उणा अधिक जना। ए सब विषय आमे टिके टिके जानिछु। तो मेनका किए लिखिन? मेनका होचंती अप्सरा जणे जे कि विश्वामित्रଙ୍କର तपस्या को भंग करबा पई जाइथिले। विश्वामित्र काहे घोर तपस्या आरंभ करदिले? कारण वशिष्ठଙ୍କ ठारो से अपमानित होई ब्रह्मतेज निकटरे तांकर जो जहा सब पाशविक शक्ति लीन हो जाइतिला। तेनु करी से ब्रह्म शक्ति ब्रह्म ज्ञान लाभ करबा उद्देश्य रे से कोन कले ना तपस्या घोर तपस्या करबा पई चाली गले तपोवन मध्यकू। मेनका देखो मेनका होचंती जने अप्सरा विशेष महर्षि विश्वामित्रଙ୍କ तपभंग उद्देश्य रे इंद्र तांको प्रेरणा करिथिले। से जने अप्सरा से कोन करथिले? मेनका कोन ना अप्सरा विशेष महर्षि विश्वामित्रଙ୍କ तपभंग उद्देश्य रे इंद्र तांको प्रेरणा करथिले। एहा गर्भर विश्वामित्रଙ୍କର ओरसरे शकुंतला जन्मिथिले। प्रेरणा माने कोन? पठेइबा। इंद्र जानिले जदि एई भलिया भाबरे तपस्या करंती विश्वामित्र ताहले से इंद्रपद नहीं जिबे। तेणु से भयरे से मेनका को विश्वामित्र निकट को पठेइथिले। जोटा कि चित्र रे तमे सुंदर भाबरे देखि पारुथबो। दुईटी चित्र दिया हेछि ताकू तमे सुंदर भाबरे देखि पारुथबो। एथिरे विश्वामित्र और मेनकांकर चित्र एठारे प्रदर्शन करा जाई अछि। त्रिशंकु के? त्रिशंकु जने सूर्यवंशी राजा। त्रिशंकु कथा हम पढिले। से शरीर स्वर्ग लाभ निमित्त कुलगुरु वशिष्ठଙ୍କ उपाय सृष्टि पई अनुरोध करिथिले। वशिष्ठଙ୍କ निकटरे स्वर्ग लाभ पई से कोन करथिले ना उपाय सृष्टि पई अनुरोध करथिले। वशिष्ठ तांको प्रस्ताव रे राजी न हेबारु तांको पुत्र मानकु ए क्षेत्र रे सहाय्य पई कहिथिले। वशिष्ठ जेतेबेले राजी हेले नाही त्रिशंकु कोन कले ना तांकर पुत्र मानकु सहाय्य पई मागिथिले। सेमाने राजी न हेबारु क्रोध रे गुरुकुल त्याग करि जिबारकु धमक देबारु वशिष्ठ पुत्र मानकर सापरे चांडाल रे परिणत होइथिले। जेतेबेले तांकर पुत्र माने तांको सहाय्य कले नाही सेतेबेले तांकर पुत्र मानकर साप द्वारा से चांडाल रे त्रिशंकु परिणत होइथिले। तांको चांडाल रूप देखि मंत्री माने त्याग करिबारु से विश्वामित्रଙ୍କର शरणापन्न होइथिले। जेतेबेले वशिष्ठଙ୍କର पुत्र मानकर साप रे ए चांडाल रे परिणत हेले त्रिशंकु सेतेबेले सेठारु रक्षा पाइबा पई से विश्वामित्रଙ୍କର शरणापन्न हेले। विश्वामित्र तांको स्व देह रे कोन ना स्वर्ग को पठाइबा को यज्ञ आरंभ करदिले। विश्वामित्र कोन कले ना त्रिशंकु को स्वर्ग को पठाइबा पई यज्ञ आरंभ करदिले। कोनोसी देवतांकर देखो कोनोसी देवतांकर यज्ञ को आगमन न हेबारु विश्वामित्र
क्रुद्ध होई निज तपस्या बल त्रिशंकु स्वर्ग को प्रेरण करने प्रयास कले। राजा धीरे धीरे स्वर्ग दिग को गमन करने को लगिले। देवराज इंद्र ताकू स्वर्ग स्थान देवाक कुंठित होई निषेधाज्ञा प्रचार करे। जेतेबेले विश्वामित्र त्रिशंकु जेतेबेले शरणापन्न हेले विश्वामित्रंकर, सेतेबेले विश्वामित्र त्रिशंकु को स्वर्ग को पठाइले, किंतु देवराज इंद्र तांकू ग्रहण कले नाही स्वर्गपुरी रे। विश्वामित्र एथिरे क्रुद्ध होई द्वितीय स्वर्ग और मर्त्य सृष्टि करथिले। जो पूर्व प्रसंग रे आमे पढ़िथिले द्वितीय स्वर्ग और मर्त्यर सृष्टि, एठारे विश्वामित्र कोन रागी गले जेतेबेले त्रिशंकु को स्वर्ग रे कोनोसी स्थान दिया गला नै, सेतेबेले से कोन कले ना क्रुद्धित होई रागी जाई द्वितीय स्वर्ग और मर्त्य सृष्टि कले विश्वामित्र तांकर तपो बल रे। दक्षिण दिगरे सप्तर्षि मंडल नक्षत्र गण सृष्टि हैला। दक्षिण दिगरे सप्तर्षि मंडल तमे जो देखुच, दक्षिण दिगरे से सप्तर्षि मंडल सृष्टि कले आ नक्षत्र गण सृष्टि कले। देवता माने भୟରେ विश्वामित्रଙ୍କ शरणापन्न हेबारु से कहिले त्रिशंकु आउ अधपतित हेबो नै। देवता माने एथिरे स्वीकृत हेले ओ सेही दिन ठारो त्रिशंकु अधोबदन होई विश्वामित्र सृष्टि ध्रुव और अमर नक्षत्र परिवेष्टित पूर्वल अंतरिक्ष रे विराजमान हेले। सेथिपई त्रिशंकु अधा स्वर्ग रे झुलुछंती बोली कहा जायछि। जेहेतु से त्रिशंकु विश्वामित्रंकर शरणापन्न हेबा परे द्वितीय स्वर्ग सृष्टि हैला, सप्तर्षि मंडल और नक्षत्र गण सृष्टि हेले, देवता माने भୟରେ कोन हेले ना विश्वामित्रंकर शरणापन्न हेबारु से कहिले त्रिशंकु आउ अधपतित हेबो नाही। किए कहिले? विश्वामित्र कहिले त्रिशंकु अधपतित हेबो नै। देवता माने एथिरे स्वीकृत हेले ओ सेही दिन ठारो त्रिशंकु अधोबदन होई विश्वामित्र सृष्टि ध्रुव और अमर नक्षत्र परिवेष्टित पूर्वक अंतरिक्ष रे विराजमान हेले। एटा होची त्रिशंकुक विषय पौराणिक आख्या, जहाकु कि जे कि चांडाल रूप धारण करथिले कहा वशिष्ठंकर अभिशाप फल परवर्ती समय से जेतेबेले विश्वामित्रंकर शरणापन्न होइतिले सेही समय से कोन ना अधा स्वर्ग रे झुलुचंती बोली एठारे कहा जाई पारे। आमे नेक्स्ट जिबा पिला माने तापरे पिला माने एते तपस्या परे मध्ये संपूर्ण रूपे क्रोध विश्वामित्रंकर दमन होई पारिला नाही। तेणु से कोन कले ना वशिष्ठंकु हरेया पई अहंकार जोगु विश्वामित्र आउ थरे वशिष्ठंक पाखकु निजकु अपमानित मने करथिले। शेषरे तांकर जेतेबेले ब्रह्म ज्ञानर उद्रेक होइथिला सेतेबेले से कोन कले ना वशिष्ठंकु देखा कले साहस्य बदन रे क्रोध कुआडे चली जाइथिला। वशिष्ठंकु हराइबा प्रश्न आउ नथिला। वशिष्ठ ब्रह्मर्षि विश्वामित्र को ससम्मान निज आश्रम को पाछोटी नैथिले। जेतेबेले प्रथम कोन आमे देखिले विश्वामित्र प्रथमे वशिष्ठंकर आश्रम को जाइथिले। वशिष्ठ सेटारे तांकर सैन्य बल पई सुखाद्यर आयोजन करिथिले। जेतेबेले से विश्वामित्र जानि पारिले जे एटा कामधेनु फलरे संभव होई पारिछि, से कामधेनु को पाइबार से लोभ रखिथिले एवं कामधेनु को बलपूर्वक नै जाइथिले, नेबाकू चेष्टा करिथिले। सेतेबेले वशिष्ठ कामधेनुर दुख को सह्य करि न पारि गोटे कुशखंडीय मंत्रणा करिथिले, जहा फलरे कि विश्वामित्रंकर समूल सैन्य मानकर नाश होइतिला। सेतेबेले विश्वामित्र निजकू अपमानित मने करी ब्रह्म ज्ञान लाभ फल से कौन कले ना ब्रह्मस्वर लाभ फल कौन कले ना घोर तपस्या आरंभ करथिले। पुणी से सही अपराधर को आउ थे पुनर्बार से सही अपराध को करथिले एवं पुणी वशिष्ठंक निकट को आसीथिले। किंतु वशिष्ठंकर जष्टि निकटरे तांकर ब्रह्मस्वर लीन होई जाइथिला, जहा फल से उपलब्धि करि पारिथिले जे पाशविक शक्ति निकटरे सॉरी ब्रह्म तेज निकटरे पाशविक शक्तिर कौनसी मूल्य नाही। से समय से कौन कले ना पुणी तांकर राज्य को अन्य निकटरे समर्पण करी भार देई से पुणी चली गले तपस्या करिवा पई एवं ब्रह्म ज्ञान लाभ उद्देश्य से चली गले। जहाकू कि जेतेबेले इंद्र जानि पारिले जे से घोर तपस्या करूचंती तेणु इंद्र पद पाई जिवे एही भୟରେ से काकू पठेइले अप्सरा को पठेइले, जहा फल शकुंतलार जन्म ए पौराणिक कथा गुड़ाक त्रिशंकुकर कथा ए सब विषय आमे एबे पढ़िले। एबे आमे जानिबा जे ए सब तपस्या परे तांकर संपूर्ण क्रोध दमन करि पारि नथिबारु आ अहंकार जोगु विश्वामित्र आउ थरे वशिष्ठ पाखकु जाई निजको अपमानित मने करथिले। शेषरे से तांकर कोन हैला ना जेतेबेले तपस्या करिथिले घोर तपस्या करिथिले विश्वामित्रंकर ब्रह्म ज्ञान उद्रेक होइतिला और वशिष्ठंकु देखा करी साहाय्य बदन रे से कोन कले ना तांकु क्षमा मागिथिले एवं वशिष्ठ मध्य विश्वामित्र को पाछोटी नैथिले तांकु ग्रहण करिथिले। तो एठारे प्राबंधिक जो सुंदर भाव एठारे वर्णना करछंती जे शक्ति एवं ज्ञानर समन्वय रे राष्ट्रर उन्नति संभव होई पारिबो। एठारे
ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ଏ ବଶିଷ୍ଠ ଓ ବିଶ୍ୱାମିତ୍ରଙ୍କର ଏହି ପୌରାଣିକ ଆଖ୍ୟା। କିଭଳି ଭାବରେ ବିଶ୍ୱାମିତ୍ର ବ୍ରହ୍ମଜ୍ଞାନ ଲାଭ କଲେ, ବ୍ରହ୍ମଜ୍ଞାନ ଲାଭ କରିବା ଫଳରେ ତାଙ୍କର ମନର ପରିବର୍ତ୍ତନ ହେଲା ଏବଂ ତାଙ୍କର ଜ୍ଞାନର ଉଦ୍ରେକ ହେଲା ଏବଂ ତାଙ୍କର ଭୁଲକୁ ସେ ବୁଝିପାରିଲେ ଏବଂ ବଶିଷ୍ଠଙ୍କ ନିକଟକୁ କ୍ଷମା ପାଇଁ ଗଲେ। ମହାତେଜସ୍ୱୀ ବ୍ରହ୍ମର୍ଷି ବିଶ୍ୱାମିତ୍ର ନିଜ ଅତି ଶକ୍ତିମାନ ହୋଇ ମଧ୍ୟ ପରେ ଆଉ ଅସ୍ତ୍ର ଧାରଣ କରିନାହାନ୍ତି। ସୁବାହୁ, ମାରିଚ, ତାଡ଼କା ପ୍ରଭୃତି ରାକ୍ଷସ ମାନଙ୍କୁ ସେ କଣ କରିଛନ୍ତି, ଦାଉରୁ ସେ ତାଙ୍କର ଆଶ୍ରମକୁ ରକ୍ଷା କରିଛନ୍ତି ଏବଂ ସେ ରାମ ଲକ୍ଷ୍ମଣ ଦୁଇ ଭ୍ରାତାକୁ କଣ କରିଛନ୍ତି, ଧନୁର୍ବିଦ୍ୟା ଦେଇଛନ୍ତି ଏବଂ ତାଙ୍କର ଗୁରୁ ସାଜିଛନ୍ତି। ଇଏ ହେଉଛନ୍ତି ସେଇ ବିଶ୍ୱାମିତ୍ର ଯିଏକି ତାଙ୍କର ଅପମାନକୁ ସହ୍ୟ କରି ନ ପାରି ବଶିଷ୍ଠଙ୍କ ଉପରେ ତାଙ୍କର କ୍ରୋଧକୁ ବର୍ଷଣ କରିଥିଲେ। ଆଜି ତାଙ୍କର ବ୍ରହ୍ମଜ୍ଞାନ ବ୍ରହ୍ମତେଜ ଫଳରେ ତାଙ୍କର କଣ ହେଇଛି ନା ତାଙ୍କର ମନ ପରିବର୍ତ୍ତନ ହେଇଯାଇଛି। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଏଠାରେ ଗାନ୍ଧିଜୀଙ୍କୁ ଉଦାହରଣ ଦେଇ କହିଛନ୍ତି, ଗାନ୍ଧିଜୀ ମଧ୍ୟ ଏପରି ଆଦର୍ଶର ଶିକ୍ଷା ଦେଇ ଯାଇଛନ୍ତି। ତାଙ୍କର ଅହିଂସା ଦୁର୍ବଳର ଅହିଂସା ନୁହେଁ। ଗାନ୍ଧିଜୀଙ୍କର ଯୋଉ ଅହିଂସା ତାହା ଦୁର୍ବଳର ଅହିଂସା ନୁହେଁ, ତାହା ସବଳର ଅହିଂସା। ଥରେ ଛାତ୍ରମାନଙ୍କୁ ଗୋଟିଏ ସଭାରେ ଭାଷଣ ଦେଲା ବେଳେ ସେ ଛାତ୍ରମାନଙ୍କର ଶୀର୍ଣ୍ଣ ଦୁର୍ବଳ ଶରୀର ସବୁକୁ ଲକ୍ଷ୍ୟ କରି ସୁସ୍ଥ ଓ ସବଳ ଶରୀର ଗଠନ ପାଇଁ ଉପଦେଶ ଦେବାକୁ ଯାଇ ତାଙ୍କ ପାଖରେ ବସିଥିବା ଅଲି ଭାଇ ବିଶାଳକାୟ ମହମ୍ମଦ ଅଲିଙ୍କୁ ଦେଖାଇ ପରିହାସ ଛଳରେ କହିଲେ ଯେ ଅଲିଙ୍କ ଗାଲରେ ଯଦି କେହି ଚଟକଣାଟିଏ ମାରେ ସେ ଅନ୍ୟ ଗାଲ ଦେଖାଇ ଦିଅନ୍ତି, ତେବେ ତାଙ୍କୁ ହିଁ ଅହିଂସା କୁହାଯିବ। ଏଠାରେ ଗାନ୍ଧିଜୀ ଅତ୍ୟନ୍ତ ସୁନ୍ଦର ଉଦାହରଣ ମାଧ୍ୟମରେ ଅହିଂସାର କଥା କହିବାକୁ ଯାଇ କହିଛନ୍ତି। ଛାତ୍ରଛାତ୍ରୀ ମାନଙ୍କୁ ଗୋଟେ ସଭାରେ ଉଦ୍ବୋଧନ ଦେଲାବେଳେ ସେ କହିଛନ୍ତି ଗୋଟେ ଅଲି ଭାଇଙ୍କର ଚରିତ୍ର କଥା କହି ଅଲି ଭାଇଙ୍କର କଥା ଉଦାହରଣ ମାଧ୍ୟମରେ କହିଛନ୍ତି ଯେ ଅଲି ଭାଇଙ୍କୁ ଯଦି କିଏ ଗୋଟିଏ ଗାଳରେ ଚଟକଣା ମାରିଦେବ ତାହେଲେ ସେ କଣ କରିବେ ନା ଯଦି କେହି ଚଟକଣା ମାରେ ସେ ଅନ୍ୟ ଗାଲ ଦେଖାଇ ଦିଅନ୍ତି, ତେବେ ତାକୁ ହିଁ ଅହିଂସା କୁହାଯିବ। ଅହିଂସା କଣ? ଯଦି ଜଣେ ଗୋଟେ ଗାଲରେ ଚଟକଣା ମାରିଲା ତାହେଲେ ଆଉ ଗୋଟେ ଗାଲ ଦେଖାଇ ଦେବାଟା ହିଁ ହଉଛି ଅହିଂସା। ଯେହେତୁ ଗୋଟିଏ ଚଟକଣା ଜାଗାରେ ଦିଓଟା ଚଟକଣା ଦେବା ପାଇଁ ତାଙ୍କର ଶକ୍ତି ଅଛି, ମୋ ଗାଲରେ ଯଦି କେହି ଚଟକଣାଟିଏ ମାରେ ଆଉ ମୁଁ ଅନ୍ୟ ଗାଲଟି ଦେଖାଇ ଦିଏ ତା ଅହିଂସା ହେବ। ତ ଏଠାରେ ଗାନ୍ଧିଜୀ ଏହି ପ୍ରସଙ୍ଗରେ କହୁଛନ୍ତି ଯେ ମୋ ଗାଲରେ ଯଦି କିଏ ହିଁ ଚଟକଣାଟିଏ ମାରେ ତାହେଲେ ମୁଁ କଣ କରିବି ନା ଆଉ ଗୋଟେ ଗାଲ ଦେଖେଇଦେବା, ତାହା ହିଁ ହଉଛି ଅହିଂସା। କାରଣ ଚଟକଣା ମାରିଥିବା ଲୋକର ଚଟକଣା ଦେବାର ଶକ୍ତି ନାହିଁ। କାରଣ ଚଟକଣା ମାରିଥିବା ଲୋକର ଚଟକଣା ଦେବାର ଶକ୍ତି ନାହିଁ। ଯେତେବେଳେ ନାହିଁ ଅନ୍ୟ ଗାଳ ଦେଖାଇଦେବା ଛଡା ମୋର ଆଉ କିଛି ଗତି ନାହିଁ। ଯେହେତୁ ମୋର ସେତିକି ଶକ୍ତି ନାହିଁ, ମୁଁ ଚଟକଣା ମାରିବା ପରିବର୍ତ୍ତେ ଆଉ ଗୋଟେ ଗାଳ ଦେଖେଇଦେବା ଛଡା ମୋର ଆଉ କିଛି ଚାରା ନାହିଁ ବୋଲି ଏଠି ଗାନ୍ଧିଜୀ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ସେହିପରି ଭାବରେ ପ୍ରାବନ୍ଧିକ ଜ୍ଞାନ ବିନା ଶକ୍ତି ଯେପରି ପାଶବିକ ଶକ୍ତି ରୂପ ନେଇପାରେ, ଶକ୍ତି ବିନା ଜ୍ଞାନ ସେହିପରି ପରିହାସର ସାମଗ୍ରୀ ହୋଇପାରେ। ଏଠାରେ ଯେହେତୁ ବାରମ୍ବାର ଏଠାରେ ପ୍ରାବନ୍ଧିକ କହୁଛନ୍ତି ତାଙ୍କର ପ୍ରବନ୍ଧରେ ଯେ ଶକ୍ତି ଓ ଜ୍ଞାନର ସମନ୍ୱୟରେ ହିଁ ରାଷ୍ଟ୍ରର ଉନ୍ନତି ସମ୍ଭବ। ତେଣୁ ଜ୍ଞାନ ବିନା ଶକ୍ତି ଯେପରି ପାଶବିକ ଶକ୍ତି ରୂପ ନେଇପାରେ, ଯେମିତିକି ବିଶ୍ୱାମିତ୍ରଙ୍କର ଯୋଉ ଜ୍ଞାନ ଥିଲା ସେ ଗୋଟେ ପାଶବିକ ଶକ୍ତିର ରୂପ ନେଇଥିଲା। ଜ୍ଞାନ ବିନା ଶକ୍ତି ସେଇ ଯେପରି ପାଶବିକ ଶକ୍ତିର ରୂପ ନେଇପାରେ, ଶକ୍ତି ବିନା ଜ୍ଞାନ ସେପରି ପରିହାସର ସାମଗ୍ରୀ ହୋଇପାରେ। ତେଣୁ ଶକ୍ତି ବିନା ଜ୍ଞାନ କଣ ନା ପରିହାସର ପାତ୍ର ହୋଇପାରେ। ସେଥିପାଇଁ ଉଭୟ ଶକ୍ତି ଓ ଜ୍ଞାନର ସମନ୍ୱୟ ନିତାନ୍ତ ଆବଶ୍ୟକ। ସେଥିପାଇଁ ଜ୍ଞାନର ଗରିମାରେ ଗରିଆନ ହେଲେ ହିଁ ଦୁର୍ବଳ ଭାରତ ପୃଥିବୀରେ ତାର ନ୍ୟାୟୋଚିତ ଆସନ ପାଇବା ତ ଦୂର ଥାଉ ଅନେକ ସମୟରେ ଉପହାସର ପାତ୍ର ହୋଇଛି। ସେଥିପାଇଁ କୁହାଯାଉଛି ଯେ ଜ୍ଞାନର ଗାରିମାରେ ଗରିଆନ ହେଲେ ଏ ଦୁର୍ବଳ ଭାରତ ପୃଥିବୀ ତାର ନ୍ୟାୟୋଚିତ ସମ୍ମାନ ପାଇବା ତ ଦୂରେ ଥାଉ ଅନେକ ସମୟରେ ସେ କଣ ହଉଛି ନା ଉପହାସର ପାତ୍ର ହଉଛି। ଶକ୍ତି ଓ ଜ୍ଞାନର ସମନ୍ୱୟ ହିଁ ଭାରତରେ କଣ ନା ଗୋଟେ ଭାରତୀୟ ପରମ୍ପରାର ଆଦର୍ଶ। ତେଣୁ ଜ୍ଞାନର ପୀଠସ୍ଥଳୀ ଭାରତ ଆଜି ପରମାଣୁ ଶକ୍ତିର ଅଧିକାରୀ ହେବା ଫଳରେ ଭାରତ ଅର୍ଥନୈତିକ କ୍ଷେତ୍ରରେ ତାର ପ୍ରଭାବ ଯାହା ହେଉନା କାହିଁକି ମାନବ ସମାଜରେ ମଙ୍ଗଳ ହୋଇଛି ଏଥିରେ ସନ୍ଦେହ ନାହିଁ। ଏଠାରେ କୁହାଗଲା ଯେ ଜ୍ଞାନ ବିନା ଶକ୍ତି ଯେପରି ପାଶବିକ ଶକ୍ତିର ରୂପ ନେଇପାରେ, ଶକ୍ତି ବିନା ଜ୍ଞାନ ସେପରି ପରିହାସର ସାମଗ୍ରୀ ହୋଇପାରେ। ସେଥିପାଇଁ ଜ୍ଞାନର ଗାରିମାରେ ଗରିଆନ ହେଲେ
ଦୁର୍ବଳ ଭାରତ ପୃଥିବୀରେ ତାର ନ୍ୟାୟୋଚିତ ଆସନ ପାଇବା ତ ଦୂରେ ଥାଉ, ଅନେକ ସମୟରେ ଉପହାସର ପାତ୍ର ହୋଇପାରିବ। ସତ୍ୟ ଓ ଜ୍ଞାନର ସମନ୍ୱୟରେ ହିଁ ଭାରତ କଣ ହେଇପାରିବ ନା ଗୋଟେ ଭାରତୀୟ ପରମ୍ପରା ସୃଷ୍ଟି ହୋଇପାରିବ। ସତ୍ୟ ଓ ଜ୍ଞାନର ସମନ୍ୱୟରେ ଭାରତୀୟ ପରମ୍ପରା ସୃଷ୍ଟି ହୋଇପାରିବ। ତେଣୁ ଜ୍ଞାନର ପୀଠସ୍ଥଳୀ ଭାରତ ଆଜି କଣ ନା ପରମାଣୁ ଶକ୍ତିର ଅଧିକାରୀ ହୋଇପାରିଛି। ଆଜି ସେ ବୈଷୟିକ ଶକ୍ତିରେ ଆଗେଇ ପାରିଛି। ଆଜି ସବୁ ସ୍ଥାନରେ ସେ ସୁସମ୍ମାନିତ ହୋଇପାରିଛି। ତେଣୁ ଏଇ କେବଳ ଏଇଥିପାଇଁ ସତ୍ୟ ଓ ଜ୍ଞାନର ସମନ୍ୱୟର ନିତାନ୍ତ ଆବଶ୍ୟକତା ରହିଛି। ବର୍ତ୍ତମାନ ଆମେ ପିଲାମାନେ ଏଇ ଅର୍ଥଟିକୁ ଲେଖିନିଅ। ଗରିୟାନ କହିଲେ ଶ୍ରେଷ୍ଠ ଏବଂ ଗୁରୁତର। କାହାକୁ ରକ୍ଷା କରିବା ପ୍ରତ୍ୟେକଙ୍କ କର୍ତ୍ତବ୍ୟ ବୋଲି ପୂର୍ବ ପୁରୁଷ ମାନେ କହିଯାଇଛନ୍ତି। କାହାକୁ ରକ୍ଷା କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ବୋଲି ପୂର୍ବ ପୁରୁଷ ମାନେ କହିଯାଇଛନ୍ତି। ଦୁର୍ବଳକୁ। ଭେରି ଗୁଡ୍। ଦୁର୍ବଳକୁ। କ୍ଳାନ୍ତ କ୍ଳାନ୍ତ ସୈନ୍ୟ ବଳକୁ ଧରି କ୍ଷୁଧାର୍ତ ରାଜା ବିଶ୍ୱାମିତ୍ର କେଉଁ ଋଷିଙ୍କ ଆଶ୍ରମକୁ ଯାଉଥିଲେ? କ୍ଳାନ୍ତ କ୍ଳାନ୍ତ ସୈନ୍ୟ ବଳକୁ ଧରି କ୍ଷୁଧାର୍ତ ରାଜା ବଶିଷ୍ଠ। ଭେରି ଗୁଡ୍। ବଶିଷ୍ଠଙ୍କର ଆଶ୍ରମରେ ଥିବା ଗାଈର ନାମ କଣ? ପରୀକ୍ଷାରେ ଏଟା ଆସିପାରେ। କାମଧେନୁ। ଭେରି ଗୁଡ୍। ରାଜା ବିଶ୍ୱାମିତ୍ରଙ୍କ ମନରେ କାମଧେନୁ ପ୍ରତି ଡ୍ୟାସ୍ ଜନ୍ମିଲା? ଲୋଭ ଜନ୍ମିଲା। ଲୋଭ ଜନ୍ମିଲା। ଭେରି ଗୁଡ୍। ବଶିଷ୍ଠଙ୍କୁ ହରାଇବା ଉଦ୍ଦେଶ୍ୟରେ ବିଶ୍ୱାମିତ୍ର କଣ ଆରମ୍ଭ କରିଦେଲେ? ବଶିଷ୍ଠକୁ ହରାଇବା ପାଇଁ ବିଶ୍ୱାମିତ୍ର କଣ କଲେ? କଣ କଲେ? କଠିନ ତପସ୍ୟା। ଘୋର ତପସ୍ୟା। ଘୋର ତପସ୍ୟା। ବିଶ୍ୱାମିତ୍ରଙ୍କର ତପଭଙ୍ଗ ପାଇଁ ଇନ୍ଦ୍ର କାହାକୁ ପଠେଇଥିଲେ? ମେନକା। ଭେରି ଗୁଡ୍। ମେନକା। ବହୁତ ସୁନ୍ଦର। ବିଶ୍ୱାମିତ୍ର କଣ ଲାଭ ଆଶାରେ ଅଦ୍ଭୁତପୂର୍ବ ତପସ୍ୟା ଆରମ୍ଭ କଲେ? ବ୍ରହ୍ମଜ୍ଞାନ। ଜ୍ଞାନ। ବ୍ରହ୍ମଜ୍ଞାନ। ଭେରି ଗୁଡ୍। ବିଶ୍ୱାମିତ୍ର କାହାକୁ ସ୍ୱର୍ଗକୁ ପ୍ରେରଣ କରିଥିଲେ? କାହାକୁ ପ୍ରେରଣ କରିଥିଲେ? ତ୍ରିଶଙ୍କୁ। ବିଶ୍ୱାମିତ୍ର ମେନକାଙ୍କର କନ୍ୟାର ନାମ କଣ ଥିଲା? ଶକୁନ୍ତଳା। ଶକୁନ୍ତଳା। ଜ୍ଞାନ ବିନା ଶକ୍ତି କାହାର ରୂପ ଧାରଣ କରେ? এটা ପରୀକ୍ଷାରେ ଆସିବ ପିଲାମାନେ। ପାଶବିକ ଶକ୍ତି। ପାଶବିକ ଶକ୍ତି। ଭେରି ଗୁଡ୍। ପ୍ରକୃତ ଶକ୍ତିର। ପାଶବିକ ଶକ୍ତି। କାହା ବିନା ଜ୍ଞାନ ପରିହାସର ସାମଗ୍ରୀ ହୋଇଥାଏ? କାହା ବିନା ଜ୍ଞାନ ଶକ୍ତି। ଶକ୍ତି ବିନା। ଠିକ ଉତ୍ତର ଦେଇଛ। କାହାର ସମନ୍ୱୟ ହିଁ ଭାରତୀୟ ପରମ୍ପରାର ଆଦର୍ଶ? ଶକ୍ତି ଓ ଜ୍ଞାନ। ଭେରି ଗୁଡ୍। ଯୋଉ ପାଠଟା ଆମେ ପ୍ରସଙ୍ଗଟା ପଢୁଛେ ଶକ୍ତି ଓ ଜ୍ଞାନ ଯାହାର ସମନ୍ୱୟରେ କି ଭାରତୀୟ ପରମ୍ପରାର ଆଦର୍ଶ ଅଟେ। ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ସରି, ତମର ଏଇଟା ଗୃହ କାର୍ଯ୍ୟ ପିଲାମାନେ। ଆମ ଭାରତୀୟ ପୁରାଣ ଶାସ୍ତ୍ର ମାନଙ୍କରେ ବର୍ଣ୍ଣିତ ବିଭିନ୍ନ ଋଷିଙ୍କର ଏକ ତାଲିକା ପ୍ରସ୍ତୁତ କରିବ। ଯେମିତି ଆଜି ତମେ ବଶିଷ୍ଠ ଏବଂ ବିଶ୍ୱାମିତ୍ରଙ୍କ କଥା ଜାଣିଲ, ଆଉ କେତେ ଋଷି ଅଛନ୍ତି ତାର ଗୋଟେ ତାଲିକା ପ୍ରସ୍ତୁତ କରି ତମର ଯୋଉ ଯିଏ ସାହିତ୍ୟ ପଢଉଛନ୍ତି ସେ ସାର୍ ମ୍ୟାଡମକୁ ତମେ କରିକି ଦେଖେଇବ। ଧନ୍ୟବାଦ।